ସକାଳୁ ସକାଳୁ ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ଦୁଇଟା କୁକୁଡ଼ା ଝଗଡ଼ା ଲାଗିଛନ୍ତି। ତ ଫାଷ୍ଟ କୁକୁଡ଼ା କହୁଛି, ମୁଁ ଅଧିକା ଅଣ୍ଡା ଦେଇଛି। ସେକେଣ୍ଡ କୁକୁଡ଼ା କହୁଛି, ମୁଁ ଅଧିକା ଅଣ୍ଡା ଦେଇଛି। ତ ଚାଲନ୍ତୁ ଦେଖିବା କିଏ କେତେଟା ଅଣ୍ଡା ଦେଇଛି। ତ ଏଇଠୁ ମୁଁ ଟୋଟାଲ୍ ସମସ୍ତଙ୍କୁ କହିଦେଲି, ତୁମେ ମାନେ ଚୁପ୍ କର, ମୁଁ ଅଣ୍ଡା ଗୁଡ଼ା ନେଇ ଆସିଲି। ଦେଖିଲା ବେଳକୁ, ଗଣିଲା ବେଳକୁ 10ଟା ଅଣ୍ଡା ଦେଇଛି। ଦୁଇ ଜଣ ଯାକ ସମାନ ସମାନ ଦେଇଛନ୍ତି ବୋଲି ମୁଁ ଭାବିଛି, କିନ୍ତୁ ମୁଁ ତ ଜାଣିନି କିଏ କେତେଟା ଦେଇଛି। ଚାଲନ୍ତୁ, ଆମର ସେଥିରେ କ'ଣ ମିଳିବା? କୁକୁଡ଼ାମାନଙ୍କୁ ସାଇଡ଼୍ରେ ରଖିକିନା ଆମେ ଅଣ୍ଡା ଝୋଳ ପ୍ରସ୍ତୁତ କରିବା। ପ୍ରଥମେ ଅଣ୍ଡା ଆଉ ଆଳୁକୁ ସିଝେଇ ଦେବା। ସିଝିଗଲା ପରେ ତାକୁ ଛଡ଼ିକିନା ପୁଣି ତେଲରେ ଭାଜି ନେବା, ହଳଦୀ ଆଉ ଲୁଣ ପକେଇକିନା। ତ ଭାଜି ନେଲା ପରେ ଏଇଠି ପିଆଜ, ଅଦା ରସୁଣ ପେଷ୍ଟ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ମସଲାଟେ ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କଲା ପରେ ସିଝା ହେଇଥିବା, ଭାଜା ହେଇଥିବା ଅଣ୍ଡା ଆଳୁ ଭଜାକୁ ତାକୁ ଦେଇକି ତାକୁ ଭଲ ଭାବରେ କଷିକିନା ଅଣ୍ଡା ଝୋଳରେ ପ୍ରସ୍ତୁତ କରିବା। ତ ଆପଣମାନଙ୍କର ମୋର ପ୍ରଶ୍ନ ରହିଲା କି ମୋ କମେଣ୍ଟ ବକ୍ସରେ ଲେଖିବେ, ଆପଣମାନଙ୍କ ଘରେ ଯଦି ଅଣ୍ଡା ଝୋଳ ହେଉଛି, ଅଣ୍ଡା କିଏ ଛଡ଼ାଏ? ଆମ ଘରେ ତ ମୋ ଝିଅ ଛଡ଼ଉଛି। ମୋତେ ତ ଜମାରୁ ଛଡ଼େଇବା ପାଇଁ ଦିଏନି ସିଏ। ଯଦି ଆପଣମାନଙ୍କ ଘରେ କିଏ ଛଡ଼ଉଛି, କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି